କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଶହ ଶହ ସଂଖ୍ୟାରେ ନିରୀହ ପଶୁ ବଳି ପଡ଼ିଥାଏ। ମାନସିକ କରିଥିବା ଶ୍ରଦ୍ଧାଳୁମାନେ ନିରୀହ ପଶୁଙ୍କୁ ବଳି ଦେଇ ନିଜର ମାନସିକ ପୂରଣ କରିଥାନ୍ତି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ମଧ୍ୟ ଏହାକୁ ରୋକିବାରେ ଫେଲ୍ ମାରିଛି। ଏଣୁ ନିରୀହ ପଶୁବଳି ରୋକିବା ପାଇଁ ସ୍କୁଲ୍ ଛାତ୍ରଛାତ୍ରୀମାନେ ଭବାନୀପାଟଣା ମାଣିକେଶ୍ୱରୀ ଛକଠାରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ସଚେତନତା ର୍ୟାଲି ବାହାର କରି ସହର ପରିକ୍ରମା ସହିତ ଲୋକମାନଙ୍କୁ ପଶୁବଳି ନ ଦେବା ପାଇଁ ସଚେତନ କରାଇଥିଲେ। ଏଇଟା ବିଶେଷ ଭାବରେ ଆମ ଜିଲ୍ଲା ପ୍ରଶାସନ କଳାହାଣ୍ଡି ତରଫରୁ ଆସନ୍ତା ଯେଉଁ ଛତର ଯାତ୍ରାରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅବସରରେ ଯେଉଁ ଆମ ଜିଲ୍ଲାରେ ଗୋଟେ ପ୍ରଥା ରହିଛି ଯେ ବିଭିନ୍ନ ପଶୁପକ୍ଷୀଙ୍କୁ ବଳି ଦେଇକରି ମାଆଙ୍କୁ ଅର୍ପଣ କରିବାର ଗୋଟେ ପ୍ରଥା ରହିଛି, ତାକୁ ସେଇଭଳିଆ କୁସଂସ୍କାରକୁ ବନ୍ଦ କରିବା ପାଇଁ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଗୋଟେ ପ୍ରୟାସ। ଆମ ଜିଲ୍ଲାର ଅଞ୍ଚଳରେ ଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନଙ୍କୁ ନେଇକରି ଲୋକଙ୍କ ମଧ୍ୟରେ ଗୋଟେ ସଚେତନତାର ବାର୍ତ୍ତା ପହଞ୍ଚାଇବାର ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।